ଇସ୍ତଫା ଦେଲେ ଇରାନ ରାଷ୍ଟ୍ରପତି। ଆମେରିକା ସହ ଚୁକ୍ତି ଉପରେ ଆଲୋଚନା ମଧ୍ୟରେ ଇସ୍ତଫା ଦେଲେ ଇରାନ ରାଷ୍ଟ୍ରପତି। ଜବାବ ରଖିଲା ତେହେରାନ। ଆମେରିକା ସହିତ ଉତ୍ତେଜନା ଏବଂ ଯୁଦ୍ଧବିରତି ସମ୍ପର୍କରେ ଚାଲିଥିବା ଆଲୋଚନା ମଧ୍ୟରେ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ ପାଇଛି ଯେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ନିଷ୍ପତ୍ତି ପଛରେ ଆଇଆରଜିସିର ମନମୁଖୀ ଆଚରଣ ଏବଂ ହସ୍ତକ୍ଷେପକୁ କାରଣ ଭାବରେ ଦର୍ଶାଇଥିଲା। ପେଜେଶକିଆନଙ୍କ ଇସ୍ତଫା ସମ୍ପର୍କରେ ଏହି ଦାବିଗୁଡ଼ିକର ଜବାବରେ ଆଇଆରଜିସି ସମ୍ପୃକ୍ତ ତସ୍ନିମ ନ୍ୟୁଜ ଏଜେନ୍ସି ଏକ ସରକାରୀ ସୂତ୍ରରୁ ଉଦ୍ଧୃତ କରି ଏକ ସ୍ପଷ୍ଟୀକରଣ ଜାରି କରିଛି। ସମ୍ବାଦ ସଂସ୍ଥା ଇରାନର ଇଣ୍ଟରନ୍ୟାସନାଲ ଏକ ସୂତ୍ରରୁ ଉଦ୍ଧୃତ କରି ଦାବି କରିଛି ଯେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ରବିବାର ମେ 31 ତାରିଖ ଦିନ ତାଙ୍କ ଇସ୍ତଫାପତ୍ର ଦାଖଲ କରିଛନ୍ତି, ଯେଉଁଥିରେ ସେ ଆଇଆରଜିସିର ପ୍ରଶାସନକୁ ଅଧିକାରଣ ବୋଲି ଉଲ୍ଲେଖ କରିଛନ୍ତି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଇସ୍ତଫାପତ୍ର ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମେନିଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯାଇଛି। ଏଜେନ୍ସି ଏକ ଅଜ୍ଞାତ ସୂତ୍ରରୁ ଉଦ୍ଧୃତ କରି ଏହି ଦାବି କରିଛି। ରିପୋର୍ଟ ଦାବି କରାଯାଇଛି ଯେ ତାଙ୍କ ଇସ୍ତଫା ସମ୍ପର୍କରେ ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି, ରାଷ୍ଟ୍ରପତି ଏବଂ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ନିଷ୍ପତ୍ତି ନେବାର ପ୍ରକ୍ରିୟାକୁ ପ୍ରଭାବଶାଳୀ ଭାବରେ ଦୂରେଇ ରଖାଯାଇଛି, ଯାହାଫଳରେ ଆଇଆରଜିସି ମଧ୍ୟରେ ଥିବା କଠୋରପନ୍ଥୀ ଗୋଷ୍ଠୀଗୁଡ଼ିକୁ କ୍ଷମତାର ନିୟନ୍ତ୍ରଣ ହାସଲ କରିବାକୁ କ୍ଷମତା କରାଯାଇଛି। ଏହି ପରିସ୍ଥିତିରେ ମୁଁ ମୋର ଦାୟିତ୍ୱ ନିର୍ବାହ କରିବାରେ ନିଜକୁ ଅସମର୍ଥ ଅନୁଭବ କରୁଛି।